ଆପଣ ଦେଖୁଛନ୍ତି କଟକର ପୋଲିସ ମୁଖ୍ୟାଳୟରେ ଆର୍ପି ଶର୍ମା ଏବଂ ବିକେ ଶର୍ମାଙ୍କ ଭିତରେ ଭାବ ବିନିମୟ ଏବଂ କଥାବାର୍ତ୍ତା ଆଦାନ ପ୍ରଦାନ ହେଉଛି। ଯେହେତୁ ଜଣେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଜଣେ ଅବସର ନେଉଛନ୍ତି, ତା ଭିତରେ ବ୍ୟକ୍ତିଗତ ଭାବ ବିନିମୟ ବି କଥା ଉଠେ ଏବଂ ଯଦି କହିବା ଅଫିସିଆଲ କଥାବାର୍ତ୍ତା ଯାହା କାର୍ଯ୍ୟ ରହିଛି ତାହା ମଧ୍ୟ ସମାପନ ହେବ। ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ କହୁଥିଲେ କି ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ ରହିଛି ତାହା ମଧ୍ୟ ବର୍ତ୍ତମାନ ପ୍ରତିପାଦିତ କରାଯାଉଛି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ଅବସର ନେଉଛନ୍ତି ପୋଲିସ ଡିଜିପି ଡାକ୍ତର ଆର୍ପି ଶର୍ମା ଏବଂ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିକେ ଶର୍ମା, ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ଏବଂ ତାର ଭିତରେ ବ୍ୟକ୍ତିଗତ ଭାବ ବିନିମୟ ବର୍ତ୍ତମାନ ଯେଉଁ ସମୟକୁ ଅପେକ୍ଷା ଥିଲା ଏବଂ ଦାୟିତ୍ୱ ଯେହେତୁ ଗ୍ରହଣ କରିବେ ବର୍ତ୍ତମାନ ବିଜୟ କୁମାର ଶର୍ମା ଆର୍ପି ଶର୍ମାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଔପଚାରିକ ଯେଉଁ ଦାୟିତ୍ୱ ରହିଛି ଦସ୍ତଖତ ରହିଛି ଏବଂ ଦାୟିତ୍ୱ ଭାର ଯେତେବେଳେ ଅର୍ପଣ କରାଯାଏ ତାର ଯେଉଁ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କଟକ ପୋଲିସ ମୁଖ୍ୟାଳୟରେ ଆର୍ପି ଶର୍ମା ଦାୟିତ୍ୱ ଦେଉଛନ୍ତି ବର୍ତ୍ତମାନ ବିକେ ଶର୍ମାଙ୍କୁ ଏବଂ ଅବସର ନେବାର ସେ ସମୟ ଗୋଟିଏ ପଟେ ପୋଲିସ ଡିଜିପି ଆର୍ପି ଶର୍ମା ଅବସର ନେଉଛନ୍ତି, ଅନ୍ୟପଟେ ବିକେ ଶର୍ମା ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ବି ରହିବ ବିକେ ଶର୍ମାଙ୍କ ପାଇଁ ଯଦି କହିବା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କଟକରେ କ୍ରାଇମ୍ ବଢି ବଢି ଚାଲିଛି ଏବଂ ଲଗାତାର ଯେଉଁଭଳି ଭାବରେ ଘଟଣା ଘଟୁଛି, କ୍ରାଇମ୍ ଘଟୁଛି, ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ଦାୟିତ୍ୱ ଭାର ଗ୍ରହଣ କରୁଛନ୍ତି ବିକେ ଶର୍ମା ଆର୍ପି ଶର୍ମାଙ୍କ ଠାରୁ। ବର୍ତ୍ତମାନ ଔପଚାରିକ ପ୍ରକ୍ରିୟା ଯେଉଁ ଫାଇଲରେ ଦସ୍ତଖତ କରିବାର ଚିତ୍ର ଆପଣ ଦେଖିପାରୁଛନ୍ତି, ଅବସର ନେଇଛନ୍ତି ଆର୍ପି ଶର୍ମା ଏବଂ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆର୍ପି ଶର୍ମାଙ୍କ ଠାରୁ ବିଜୟ କୁମାର ଶର୍ମା। ଏବଂ ୟା ସହିତ ବିଧିବଦ୍ଧ ଭାବେ ଯଦି କହିବା ପୋଲିସ ଡିଜିପି ଦାୟିତ୍ୱ ନେବେ ବିଜୟ କୁମାର ଶର୍ମା। ଆର୍ପି ଶର୍ମା ଏବଂ ବିକେ ଶର୍ମା ଉଭୟଙ୍କର ଯଦି ବ୍ୟକ୍ତିତ୍ୱ ଦେଖିବା ଖୁବ୍ ଖାସ୍ ରହିଛି ଏବଂ ସମସ୍ତଙ୍କର ଯେଉଁ ଗୋଟେ ପୋଲିସଙ୍କ ପ୍ରତି ଯେଉଁ ଗୋଟେ ପଜିଟିଭ୍ ଫିଲ୍ ଥାଏ, ଗୋଟେ ଯେଉଁ ମାନବିକତା ଯାହା ସେମାନେ ପ୍ରତିପାଦିତ କରିଥାନ୍ତି ଆର୍ପି ଶର୍ମାଙ୍କ ଠାରୁ ସବୁବେଳେ ସେ ଚିତ୍ର ଦେଖିବାକୁ ମିଳିଛି ତାଙ୍କ ବ୍ୟବହାରରେ, ଏବଂ ବିକେ ଶର୍ମାଙ୍କ ତରଫରୁ ମଧ୍ୟ ସେ ସମାନ ପ୍ରକ୍ରିୟାରେ ଯଦି କହିବା ସେ ବ୍ୟବହାର ସମସ୍ତେ ପାଇଛନ୍ତି। ଏବଂ ନିଶ୍ଚିତ ପୋଲିସ ଡିଜିପି ଭାବେ ଆର୍ପି ଶର୍ମା ଏବଂ ବିକେ ଶର୍ମାଙ୍କ ପାଇଁ ରାଜ୍ୟବାସୀ ବି ଗର୍ବିତ ଏବଂ ପୁରା ପୋଲିସ ଟିମ୍ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି ଡିଜିପି ଭାବରେ ଏହି ଦୁଇ ବ୍ୟକ୍ତିତ୍ୱଙ୍କ ପାଇଁ।